ଚିନି ଖାଉନୁ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ନଡ଼ିଆ ଚକୁଳି କରିଛି, ଆଉ ଇଏ ଗୋଟେ ମିକ୍ସ ତରକାରୀ, ଇଏ ନଡ଼ିଆ ଚକୁଳି। ଆଉ ଖାଇବା ଦେଖିବା। ଆଉ ଆପଣମାନେ ଦେଖନ୍ତୁ, ନଡ଼ିଆ ଚଟଣି ଲଗେଇ ଖାଇ ଭଲ ଲାଗିବ, ନହେଲେ ତରକାରୀ ଘୁଗୁନି। ଆଉ ମୁଁ ଚକୁଳି କରେ, ଆଳୁ ମଟର ବାଇଗଣ ଟମାଟୋ ସବୁ ପକେଇକି ଗୋଟେ ମିକ୍ସ ତରକାରୀ କରିଛି। ନଡ଼ିଆ ଟିକେ ବାଟି ଦେଇଛି, ଚଟଣି କରିଛି। ଆଉ ଆପଣମାନେ କମେଣ୍ଟ ଦେଇଦେବେ, ଆଉ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ଦେଇଦେବେ। ଆଉ ଆପଣମାନେ ଏମିତି ଢିଲା ରଖିଲେ ହେବନି, ମୁଁ ମୋର କାମ କରିଦେଲି, ଆପଣ ଟିକେ ପିଠା ବନେଇକି ଖାଆନ୍ତୁ ଘରେ, କେମିତି ଲାଗୁଛି କହିବେ। ମୁଁ ବନେଇବାର ମୁଁ ଦେଖେଇ ପାରୁନି, ବଡ଼ ଭିଡ଼ିଓ ମୁଁ କରିପାରୁନି। ଆମର ଲେଖିବେ ଆଉ